ଠିକ୍ ସମୟରେ ପୈଠ ହେବ। ରାଜ୍ୟରେ ଆଉଟସୋର୍ସିଂ ସଂସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ମୋ ସରକାର ଅଧୀନକୁ ଆଉଟସୋର୍ସିଂ ଆଣି ଏହି ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ସରକାରଙ୍କର ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା 70,000 କର୍ମଚାରୀ ଉପକୃତ ହେବେ। ନିଷ୍ପତ୍ତିକୁ ସ୍ୱାଗତ କରିଛି କର୍ମଚାରୀ ସଂଘ। ଦରମା 3 ଦିନ ଭିତରେ ଦେବାକୁ ପଡ଼ିବ। ଇଏସ୍ଆଇ, ଇପିଏଫ୍ ଯାହା କଟୁଛି, ତାକୁ ମଧ୍ୟ ମ୍ୟାକ୍ସିମମ୍ 7 ଦିନରୁ 10 ଦିନ ଭିତରେ ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବାକୁ ପଡ଼ିବ। ନହେଲେ ତାଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରାଯିବ ଓ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯିବ। ଏ ବାବଦରେ ଗତ 25 ତାରିଖ ଦିନ ସୂଚନା ଦେଇଛନ୍ତି ଯେ ଆଉଟସୋର୍ସ ବ୍ୟବସ୍ଥା ମଧ୍ୟ ମୋ ସରକାର ଅଧୀନକୁ ଆସିବ। ଦରମା ଦେବାରେ ବିଭିନ୍ନ ଆଉଟସୋର୍ସିଂ ସଂସ୍ଥା ବିଳମ୍ବ କରୁଥିବା ନେଇ ବାରମ୍ବାର ଅଭିଯୋଗ ଆସିବା ପରେ ସରକାର ଏହାର ତଦନ୍ତ କରି ଏପରି ପଦକ୍ଷେପ ନେଇଛନ୍ତି। ନୂଆ ନିର୍ଦ୍ଦେଶନାମା ଅନୁସାରେ ଆଉଟସୋର୍ସିଂର ରେଟିଂ କରାଯିବ। ଯେଉଁ ସଂସ୍ଥାମାନେ ଦରମା ଦେବାରେ 7 ଦିନ ବିଳମ୍ବ କରିବେ, ସେମାନେ ଖରାପ ପ୍ରଦର୍ଶନ କରୁଛନ୍ତି ବୋଲି ଗଣାଯିବ। ଏପରି ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯାଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଆଉଟସୋର୍ସିଂ ଗୁଡ଼ିକ କିପରି କାମ କରୁଛନ୍ତି ଓ ସରକାରଙ୍କ ଚୁକ୍ତି କିପରି କାର୍ଯ୍ୟକାରୀ କରୁଛନ୍ତି, ସେ ନେଇ ଜାନୁଆରୀ 20 ତାରିଖରେ ତଥ୍ୟ ମାଗିଥିଲେ ରାଜ୍ୟ ସରକାର। ତଥ୍ୟ ଆଧାରରେ ଏପରି ନିଷ୍ପତ୍ତି ନେଇଛନ୍ତି। ଯେଉଁ ସଂସ୍ଥାମାନେ ଭଲ କାମ କରୁଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯିବ। ପାଞ୍ଚ ସାତୋଟି ଦାବି ବିଷୟରେ ଆମେ ସେମାନଙ୍କୁ ଜଣେଇଛୁ। ପ୍ରଥମ ଦାବି ହେଲା, ସମସ୍ତଙ୍କୁ ଜବ୍ ସିକ୍ୟୁରିଟି ଦରକାର। ଦ୍ୱିତୀୟ ଦାବି ହେଲା, ଯେଉଁମାନେ ଛଟେଇ ହେଇଛନ୍ତି, କରୋନା ଆଳରେ ବହୁତ କର୍ମଚାରୀଙ୍କୁ ଛଟେଇ କରିଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ 13/7/22 ପୂର୍ବରୁ ଯେଉଁମାନେ ରହିଛନ୍ତି, କେହି ହେଲେ ଛଟେଇ ହେବେ ନାହିଁ ଏବଂ ଯେଉଁମାନେ ଛଟେଇ ହେଇଛନ୍ତି, ସେମାନଙ୍କୁ ପୁନଃ ଥଇଥାନ କରାଯିବ। ଯେଉଁ ସବୁ ଆଉଟସୋର୍ସିଂ ଏଜେନ୍ସିସ୍ ରହିଛନ୍ତି, ଯେଉଁ ଏଜେନ୍ସିସ୍ ଗୁଡ଼ାକୁ ସବୁ ଆଉଟସୋର୍ସ କରାହେଉଛି, ସର୍ଭିସ ପ୍ରୋଭାଇଡିଂ ଏଜେନ୍ସିସ୍, ସେମାନଙ୍କୁ ତଦାରଖ କରନ୍ତୁ, ସେମାନଙ୍କ ପରଫର୍ମାନ୍ସକୁ ନୋଟ୍ କରନ୍ତୁ ଆଉ ସେମାନେ କର୍ମଚାରୀମାନଙ୍କୁ ଠିକ୍ ଟାଇମ୍ରେ ଦରମା ଦେଉଛନ୍ତି ନା ନାହିଁ, ସେଟାକୁ ଏନସିଓର କରନ୍ତୁ। ମୋ ସରକାର ଓ 5ଟି ଅଧୀନରେ ବିଭିନ୍ନ ବିଭାଗ ଆସିବା ପରେ ସ୍ୱଚ୍ଛତା ବଜାୟ ରଖିବା ସହ ସହଜରେ ସବୁ ସମସ୍ୟାର ସମାଧାନ ହେଉଛି।